କମିଶନରେଟ୍ ପୋଲିସ ରିମାଣ୍ଡରେ କୁଖ୍ୟାତ ଅପରାଧୀ ଧଳ ସାମନ୍ତ ଭ୍ରାତା ଅସ୍ତ୍ରଶସ୍ତ୍ର କାରବାର ମାମଲାରେ ଦୁହିଙ୍କୁ ଆଣି ଜେରା କରୁଛି ପୋଲିସ। ଏଥିସହ କଟକ ବାସଭବନରେ ଖାନତଲାସୀ କରିଛି। କିଛି ସମୟ ତଳେ ଡି ବ୍ରଦର୍ସକୁ ଧରି କଟକ ଘରେ ପହଞ୍ଚିଥିଲା ପୋଲିସ। ଘରେ କେଉଁଠି ବନ୍ଧୁକ ଲୁଚା ଯାଇଛି କି ନାହିଁ ତାର ଯାଞ୍ଚ କରିଥିଲା। ଘରକୁ ଚାରିପଟ ସିଲ୍ କରାଯିବା ସହ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଗତ 9 ତାରିଖରେ ଡି ବ୍ରଦର୍ସଙ୍କ ଘରୁ 8ଟି ବନ୍ଧୁକ ଏବଂ 1055ଟି ଗୁଳି ଜବତ ହୋଇଥିଲା। ଗତକାଲି ଦୁଇ ଭାଇଙ୍କୁ ବାଲେଶ୍ୱର ଏବଂ ବଲାଙ୍ଗୀର ଜେଲରୁ କଡ଼ା ସୁରକ୍ଷା ମଧ୍ୟରେ ଅଣାଯାଇ କଟକ ଜେଏମ୍ଏଫ୍ସିଙ୍କ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ପୋଲିସକୁ ତିନିଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ। ଏହାପରେ ଦୁଇ ଭାଇଙ୍କୁ କିଛି ସମୟ ପାଇଁ ଚୌଧୁଆର ଜେଲକୁ ନିଆଯାଇଥିଲା। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ବର୍ତ୍ତମାନ ଦୁଇ ଭାଇଙ୍କୁ ଆଣିଛି ପୋଲିସ ରିମାଣ୍ଡରେ ଏବଂ ଘରକୁ ନେଇକି ଆସିଛି, କିଛି ସୁରାଗ ପୋଲିସର ହାତ ଲାଗିଲାଣି କିମ୍ବା କିଛି ଅସ୍ତ୍ରଶସ୍ତ୍ର ଜବତ ହେଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ? ଦେଖନ୍ତୁ, ଅଳ୍ପ ସମୟ ପୂର୍ବରୁ ଡି ବ୍ରଦର୍ସକୁ ଅଣାଯାଇଛି ଏବଂ ବଡ଼ ଭାଇ ଆସିଛନ୍ତି। ସାନ ଭାଇ ସୁଶୀଲକୁ ବର୍ତ୍ତମାନ ଅଣାଯାଉଛି ଏବଂ ଯାହା ପୋଲିସ ପକ୍ଷରୁ କୁହାଯାଉଛି ଅଳ୍ପ ସମୟ ଭିତରେ ସେ ମଧ୍ୟ ପହଞ୍ଚିବ, ତାପରେ ଡିସିପି ପହଞ୍ଚିବେ। ସବୁଠୁ ବଡ଼ କଥା ବନ୍ଦିତା ରହୁଛି, ଏ ଯେଉଁ ଘର ରହିଛି, ଏ ଘରର ଚାରିପଟୁ ସିଲ୍ କରାଯାଇଛି ଏବଂ ମେଟାଲ ଡିଟେକ୍ଟର ଆଣିକି ସ୍ୱତନ୍ତ୍ର ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସିଛି। ଘରର ପ୍ରତିଟି କୋଣ ଅନୁକୋଣକୁ ଯାଞ୍ଚ କରାଯିବ ମେଟାଲ ଡିଟେକ୍ଟର ଜରିଆରେ ଏବଂ କେଉଁ କେଉଁ ସ୍ଥାନରେ ଏଇ ଦୁଇ ଭାଇ ବନ୍ଧୁକ ରଖିଥାଇ ପାରନ୍ତି, ପ୍ରତିଟି ଇଞ୍ଚ ଇଞ୍ଚ ସ୍ଥାନକୁ ଯାଞ୍ଚ କରାଯିବ ଏବଂ ଯାହାକି ବହୁତ ବିଳମ୍ବ ହେବ ବା ବିଳମ୍ବିତ ପ୍ରକ୍ରିୟା ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏବଂ ଯଦି ଏହି ଦୁଇ ଭାଇଙ୍କର କାଣ୍ଡ କାରନାମା କଥା କହିବା, ତେବେ ଦୁଇଜଣ ତ କୁଖ୍ୟାତ ଅପରାଧୀ ଏବଂ ଏମାନଙ୍କ ନାଁରେ ହତ୍ୟା, ଅପହରଣ, ଦାଦାବାଟି ଏବଂ ଲୁଟ୍ ଭଳି ଅନେକ ସଙ୍ଗୀନ ମାମଲା ରହିଛି। ତେବେ 4 ବର୍ଷ ପରେ ଏମାନଙ୍କୁ ତାଙ୍କ ଘରର କହିବା ଯେ ଘର ପର୍ଯ୍ୟନ୍ତ ଅଣାଗଲା। 4 ବର୍ଷ ପୂର୍ବରୁ ଅର୍ଥାତ୍ ଏହି ସମୟରେ 2016 ମସିହାରେ ଏମାନଙ୍କୁ ଗିରଫ କରାଯାଇଥିଲା ଏବଂ ତାପରେ ଗିରଫ ହେବାର 4 ବର୍ଷ ପରେ ଏମାନଙ୍କ ଘରୁ 8ଟି ବନ୍ଧୁକ ଏବଂ 1055 ରାଉଣ୍ଡ ଜୀବନ୍ତ ଗୁଳି ଉଦ୍ଧାର ହୋଇଥିଲା ବା ଜବତ ହୋଇଥିଲା, ଯାହାକି ନିହାତି ଭାବେ ପୋଲିସର ଚିନ୍ତା ବଢ଼ାଇ ଦେଇଥିଲା। ଏବଂ ପୋଲିସର ସନ୍ଦେହ ଅଛି ଯେ ଘର ଭିତରେ ଆହୁରି ମଧ୍ୟ କିଛି ଗୋପନୀୟ ସେଲ୍ ରହିଛି, ଗୁପ୍ତ ସେଲ୍ ରହିଛି, ଯେଉଁ ସେଲ୍ ଭିତରେ ଏହି କୁଖ୍ୟାତ ବ୍ରଦର୍ସ ଡି ବ୍ରଦର୍ସ ସେମାନଙ୍କର ବନ୍ଧୁକ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଛନ୍ତି ଏବଂ ଯାହାର ଅନୁସନ୍ଧାନ ବର୍ତ୍ତମାନ ଆରମ୍ଭ ହୋଇଛି। ଘରର ପ୍ରତିଟି କୋଣ ଅନୁକୋଣକୁ ଯାଞ୍ଚ କରାଯିବ। ଘରେ ତାଙ୍କ ବାପା ଶରଦ ଧଳ ସାମନ୍ତ ଏକାକୀ ରହୁଛନ୍ତି, ତେଣୁ ବାପାଙ୍କ ଭୂମିକା କେତେ ରହିଛି, ବାପା ଏଥିରେ କେତେ ମାତ୍ରାରେ ସମ୍ପୃକ୍ତ, ଯଦି ସମ୍ପୃକ୍ତି ସାମାନ୍ୟତମ ସୁରାଗ ମିଳେ ପୋଲିସ ତାଙ୍କ ବିରୁଦ୍ଧରେ ମଧ୍ୟ ମକଦ୍ଦମା ରୁଜୁ କରିବ, ଏହି ଚିନ୍ତାଧାରା ପୋଲିସର ରହିଛି। ଡିସିପି ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବେ ଏବଂ ତା ପୂର୍ବରୁ ସାନ ଭାଇ ଯେ ରହିଛି ସୁଶୀଲ ଧଳ ସାମନ୍ତ ତାକୁ ମଧ୍ୟ ଅଣାଯିବ। ତେଣୁ ଦୁଇ ଭାଇଙ୍କର ଉପସ୍ଥିତିରେ, ଡିସିପିଙ୍କ ଉପସ୍ଥିତିରେ, ତାଙ୍କ ବାପା ଶରଦ ଧଳ ସାମନ୍ତଙ୍କ ଉପସ୍ଥିତିରେ ପୁରା ଘରକୁ ଯାଞ୍ଚ କରାଯିବ। କାରଣ ଘର ଆପଣ ଦେଖୁଛନ୍ତି, ଘରଟା ବହୁତ ଆଲିସାନ ଘର ତିଆରି ହୋଇଛି ଏବଂ ଘର ତିଆରି ହୋଇସାରିଲା ପରେ ଏଠି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଦେଇ ଘରର ବିଭିନ୍ନ ଇଣ୍ଟେରିୟର ଡେକୋରେସନ୍ କରାଯାଇଛି ଏବଂ ଯେଉଁ 9 ତାରିଖ ଦିନ ଯେଉଁ ଗୁଳି ବନ୍ଧୁକ ମିଳିଥିଲା ତାହା ସେମିତି ଗୋଟେ ଗୋପନୀୟ ସ୍ଥାନରେ ମିଳିଥିଲା ଏବଂ ତାହା ପୁଣି ପ୍ରକାଶ ବେହେରା ନାମକ ଜଣେ ବନ୍ଧୁକ ବେପାରୀକୁ ଧରିବା ପରେ ପୋଲିସ ଜାଣିବାକୁ ପାଇଥିଲା ଯେ ଘରେ ନିର୍ଦ୍ଦିଷ୍ଟ ସ୍ଥାନରେ ଜିନିଷ ଅଛି। ଦୁଇ ଭାଇଙ୍କୁ ଧରି ପୋଲିସ ଅଧିକ ଖୋଳତାଡ଼ କରିବାକୁ ଚେଷ୍ଟା କରିବ କି ଅନ୍ୟ କେଉଁ ସ୍ଥାନରେ କିଛି ଅସ୍ତ୍ରଶସ୍ତ୍ର ଲୁଚା ଯାଇଛି କି ନାହିଁ, ଆଉ ଏଥିରେ ତାଙ୍କ ବାପାଙ୍କର କ'ଣ ସେଥିରେ ଭୂମିକା ରହୁଛି? ବହୁତ ବହୁତ ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ।